ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ତ ହେଉଛି ଅଁଳା ନବମୀ। ଅଁଳା ନବମୀର ଏବଂ ରାଧାପାଦ ଦର୍ଶନର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଯେମିତିକି ମୁଁ କହିଥିଲି, ସକାଳର ଆରମ୍ଭ ଆମର ହୋଇଥାଏ ପୂଜା ଘରୁ ଏବଂ ଓଡ଼ିଆଙ୍କର ପ୍ରିୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରୁ। ଆଉ ପୂଜାପୂଜି କରିବାରେ ତ ଯେତିକି ଆନନ୍ଦ ମିଳେ ସକାଳୁ ଉଠିକି, ଆଉ କେଉଁଥିରେ ବି ନଥାଏ। ତେଣୁକରି ପ୍ରଥମେ ମୋର ମୁଁ ପୂଜା ସାରି ଦେଇଥିଲି ଏବଂ ପ୍ରଭୁ ଜଗନ୍ନାଥଙ୍କୁ ପୂଜା କଲା ସମୟରେ ମୁଁ ଟିକେ ଭିଡ଼ିଓ ବନାଇ ଦେଇଥିଲି। ଆଉ ଆଜି ତ ତାଙ୍କର ପୁରୀ ସାକ୍ଷୀଗୋପାଳ ଠାରେ ଯେମିତିକି ରାଧାପାଦ ଦର୍ଶନ ବହୁତ ଭିଡ଼ ବି ହୋଇଥାଏ, କିନ୍ତୁ ଆମେ ଯେହେତୁ ସେଠିକି ଯାଇପାରିବାନି, ତ ଆମେ ଏଇଠୁ ଥାଇକି ପ୍ରଣାମ କରିବା ଏବଂ ଭଗବାନଙ୍କୁ ଏଇଠୁ ଥାଇକି ଆମ ଗୁହାରି ଜଣାଇବା। ସେଥିପାଇଁ ସମସ୍ତେ ବହୁତ ଭଲସେ ପୂଜା କରନ୍ତୁ କାହ୍ନାଙ୍କୁ ଏବଂ ରାଧା ପାଦ ଦର୍ଶନ। ଆଜି ସମସ୍ତେ ସେଇଟା ଅପେକ୍ଷା କରିଥିବେ ସମସ୍ତେ ଦେଖିବା ପାଇଁକା ବର୍ଷକେ ଥରେ। ତ ମୋର ପୂଜା ସରିଯାଇଛି ଏବେ ଏଇଠି ଏବଂ ପୂଜା ସାରିକି ମୁଁ ଘର ପୂଜା ସାରିକି ମନ୍ଦିର ବାହାରି ଯାଇଥିଲି। ପାଖରେ ଥିବା ମନ୍ଦିର ସେଇଠି, ଏଇଠି ସେଇଠି ଥିବା ଏଇ ଅଁଳା ଗଛଟି ପୂଜା ହେଇଥିଲା ଏବଂ ଆମେ ଯାଇକି ମଧ୍ୟ ପୂଜା କରିଥିଲୁ। ସମସ୍ତେ ବହୁତ ଭଲସେ ପୂଜା କରିଥିଲେ। ଏଇଟା ଥିଲା ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ମନ୍ଦିର। ସେଇଠି ଅଛନ୍ତି ଜଗନ୍ନାଥ ମଧ୍ୟ ଅଛନ୍ତି ଆଉ ବୃନ୍ଦାବତୀଙ୍କର। ଏଇ ମାସଟା ଯେହେତୁ କାର୍ତ୍ତିକ ମାସ, ସେଇଠି ପୂଜା ଚାଲିଥିଲା। ତାପରେ ପୂଜା ସାରିଲୁ, ଆସିଲୁ, ଟିକେ ଇଚ୍ଛା ହେଲା ପୁରୀ ଖାଇବା ପାଇଁକା, ତାପରେ ଘରକୁ ପଳାଇ ଆସିଲୁ। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି ଆମର ବଗିଚାରେ। ଏଇ ଫୁଲ ନା ଏବେ ଏହାର ସିଜନ୍ ଚାଲିଛି, ମାନେ ଯେଉଁଠି ବି ଦେଖିବେ ପେନ୍ଥା ପେନ୍ଥା ହେଇକି ଏତେ ସୁନ୍ଦର ଲାଗୁଛି। ଆଉ ଆମର ମଧ୍ୟ ହେଇଥିଲା, ସେଥିପାଇଁ ମୁଁ ଟିକେ ତା'ର ଭିଡ଼ିଓ ବନେଇଦେଲି। କେମିତି ଲାଗୁଛି କହିବେ, କମେଣ୍ଟ କରିବେ। ଭୁବନେଶ୍ୱରରେ ନା ଯୁଆଡ଼େ ଦେଖିବେ ସେ ଫୁଲ ପୁରା ଭରି ହେଇଯାଇଛି। ତାପରେ ମାର୍କେଟରୁ ଆମେ ଟିକେ ଛତୁ ନେଇ ଆସିଥିଲୁ। ଆଉ ଛତୁ ଦେଖିଲା ମାନେ ତ ମୁଁ ତାକୁ ପକୋଡ଼ା କରିକି ନ ଖାଇଲା ଯାଏ ମୋ ମନଟା ସେଇଠି ଥାଏ। ଟିକେ ଭାଜି ଦେଇଥିଲି ଆଉ କିଛି ଟିକେ ନେଇକି ସେଇଟା ପକୋଡ଼ା କରିକି ଛାଣି ଦେଇଥିଲି ଆଉ ନିଜେ ମଧ୍ୟ ଖାଇଥିଲି। ତାପରେ ଛତୁ ପକୋଡ଼ା ଖାଇସାରିକି ହଜବେଣ୍ଡ ଆଣିଦେଇଥିଲେ ବାତାପି, ଯେଉଁଟାକି ଏବେ ଚାଲିଛି ଆଉ ବହୁତ ଟେଷ୍ଟି ଏଇଟା। ବାତାପିଟା ଛଡ଼େଇ ଦେଇଥିଲି, ତାପରେ ଏଥିରୁ ମଧ୍ୟ ଖାଇଥିଲୁ। ତାପରେ ଏଇଟା ଯେତେବେଳେ ଥିଲା ଛଡ଼େଇ ନଥିଲି, ସେତେବେଳେ ଭିଡ଼ିଓ କରିନି, ନାଇଁ ତ ଦେଖେଇଥାନ୍ତି ଆପଣଙ୍କୁ କେତେ ବଡ଼ ଏଇଟା ବାତାପି। ବହୁତ ଟେଷ୍ଟି ଆଉ ଭାଇଟାମିନ୍ ସି। ସମସ୍ତେ ଏଇଟା ଖାଇବା ନିହାତି ଜରୁରୀ। ପୁରା କମଳା ପରିକା ଟେଷ୍ଟ ଆଉ ବହୁତ ବଡ଼, କମଳାର ବଡ଼ ଭାଇ କହିଲେ ଚଳିବ। ବହୁତ ସୁନ୍ଦର, ବହୁତ ଟେଷ୍ଟି। ଏତେ ବଡ଼ ନା ମାନେ ଭିଡ଼ିଓରେ ଏମିତି ଦେଖାହେଉଛି, ନାଇଁ ତ ଗୋଟେ ଯେମିତିକି କୁହନ୍ତି ଗୋଟେ ମଣିଷର ମୁଣ୍ଡ ଟାଇପ୍ର ହେବ। ତାପରେ ଲଞ୍ଚରେ ଟିକେ ଖେଚେଡ଼ି ବନେଇ ଦେଇଥିଲି। ଆଉ ଖେଚେଡ଼ି ଭାତକୁ ଟିକେ ଆମ୍ବିଳ ଆଉ କାକୁଡ଼ି ଆଉ ପକୋଡ଼ାରୁ ମଧ୍ୟ କିଛି ରଖିଦେଇଥିଲି, ସେଇଟା ଆଉ ଦହି ଲଗେଇକି ମୁଁ ମୋର ଆଜିର ଏଇ ଲଞ୍ଚଟି ଖାଇ ଦେଇଥିଲି।